ବାହାଘର ପୂର୍ବରୁ ରୋଷେଇର ର ଅକ୍ଷର ଜାଣିନଥିବା ଝିଅଟିଏ ଦିନେ ଯେ ଏତେ ସବୁ ରୋଷେଇ କରି ବସିବ, ମୁଁ ତ ଜାଣିନଥିଲି। ସେ ଆଉ କିଏ ନୁହଁ, ମୁଁ ନିଜେ। ତ ବାହାଘର ପୂର୍ବରୁ ମୋତେ ଭାତ ବି ଠିକ୍ସେ କରି ଆସୁନଥିଲା। ଆପଣମାନଙ୍କୁ ହୁଏତ ହସ ଲାଗିପାରେ, କିନ୍ତୁ ସତରେ ମୁଁ ଅରୁଆ ଭାତ ମୁଁ ଜମା କରିପାରେନି। ମାମା ଯଦି କହିଥିବେ ଟିକେ ଝିଅ ଗାଳି ଦେବା ପାଇଁ, ସେ ଭାତ ଯାଉ ହେଇଯାଇଥିବ, କିନ୍ତୁ ମୁଁ ଜାଣିପାରୁନଥିଲି। କିନ୍ତୁ ସମୟ ସହିତ ମୁଁ କେତେବେଳେ ଯେ ଏତେ ସବୁ ଜିନିଷ ଶିଖିଗଲିଣି, ସେ ୟୁଟ୍ୟୁବରୁ ହଉ କିମ୍ବା ବଡ଼ମାନଙ୍କଠୁ ହଉ। ତ ମୋ ନିଜ ଉପରେ ନିଜେ ମୁଁ କିଛି ସମୟରେ ଗର୍ବ କରେ। ଗର୍ବ କରିବା କଥା ନୁହଁ, ପ୍ରତ୍ୟେକ ଝିଅମାନଙ୍କର ଏଇଟା କାମ ରୋଷେଇ। ଯେତେ ବଡ଼ ଅଫିସର ହୁଅନ୍ତୁ ବା ଚାକିରି କରନ୍ତୁ, ରୋଷେଇ ତ ଆମମାନଙ୍କୁ କରିବାକୁ ହିଁ ପଡ଼ିବ। କିନ୍ତୁ ଏଇ ଯେଉଁ ପିଠାଟି ବନେଇବା ପରେ ଆଉ ଏତେ ଏଇ ପିଠାଟି ଫ୍ଲଫି ହେଇଥିଲା, ଆପଣମାନେ ତ ଜାଣିପାରୁଥିବେ, ପ୍ରଥମାଷ୍ଟମୀରେ ଆମ ଘରେ ଘରେ ବନେ ହଳଦୀର ପତ୍ର ଦିଆ ଏଣ୍ଡୁରି ପିଠା। ତ ଏଇ ପିଠାଟି ମୁଁ ଆଜି ବନେଇଥିଲି, ଏତେ ସଫ୍ଟ ହେଇଥିଲା ଆଉ ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ଭିଡ଼ିଓଟି ଦେଖି ମୋତେ କୁହନ୍ତୁ ଆପଣ